ଆମର ଏଠି ଓଡ଼ିଶାରେ ଆର୍ଟିଷ୍ଟ ଅଛନ୍ତି କିଛି ମଦ ପିଇ ଆକ୍ଟିଂ କରନ୍ତି, ଆପଣ ଜାଣିଛନ୍ତି? ଡ୍ରିଙ୍କସ୍ କରିକି ଆକ୍ଟିଂ କରନ୍ତି, ନାଇଁ ଏଇଟା ବ୍ୟକ୍ତିଗତ କଥା, କେବେ ବି ନୁହଁ। କିଏ ଜଣେ, ଆମର ଗୋଟେ ନିୟମ ଅଛି, କେହି ନିଶା କରିକି ଅଭିନୟ କରିବନି। ଆମର ଗୋଟେ ଆସୋସିଏସନ୍ ଅଛି, ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଟେକ୍ନିସିଆନ୍ ଆସୋସିଏସନ୍ ଅଛି, ପ୍ରଡ୍ୟୁସର ଆସୋସିଏସନ୍, ଡିରେକ୍ଟର ଆସୋସିଏସନ୍, ଇଏ ଗୋଟେ ଅଛି। ଆ ଭିତରେ ଏଇଟା ଗୋଟେ ମେନ୍ସନ୍ ହେଇଛି, ପର୍ଟିକୁଲାର ଟାଇମ୍ରେ ଆପଣ ଯିବେ, ଯେଉଁ ଏଗ୍ରିମେଣ୍ଟ ଫର୍ମାଟ୍ କୁହନ୍ତି, ପର୍ଟିକୁଲାର ଟାଇମ୍ରେ ଯିବେ, ପ୍ରଡକ୍ସନ୍କୁ କଷ୍ଟ ହେଲା ଭଳି କିଛି କାମ କରିବେନି, ପ୍ରଡକ୍ସନ୍ ଆପଣଙ୍କୁ ନିଜ ତରଫରୁ ଯେତିକି ପାରିବେ ସେମାନେ ଦେବେ, ଏଇଟା ଗୋଟେ ଆମର ଗୋଟେ ତିଆରି ହେଇଛି। ହଁ, ବାସ୍ନା ତ ହୁଏ, ମନା କଲେ ବି କିଛି ଫରକ ପଡ଼ିବ କି? ରାଣ ଦେଇଦେବି, ସେ ମାନିବନି ଯେ ଡ୍ରିଙ୍କସ୍ କରନି, ଭଲ ନୁହଁ ସୁଟିଂ ଟାଇମ୍ରେ କଥା, କିଏ ରାଣ ଦେଲେ ମନେ ପଡ଼ିବ? ଯଦି ଜଣେ ଏଡ଼େ ବଡ଼ ସୁପରଷ୍ଟାର୍ଙ୍କର ପୁଅ, ସିଏ ତାଙ୍କ ବାପା ତ ନିହାତି ତାଙ୍କୁ ମନା କରିଥିବେ ନା, ଏଗୁଡ଼ାକ ତମେ କରିବନି କେବେ, ଯଦି ତାଙ୍କ କଥା ସେ ନ ମାନିପାରୁଛି ମୁଁ କିଏ? ଖରାପ ତ ନିହାତି ଲାଗେ, ଗୋଟେ ସୁଟିଂ ସେଟ୍କୁ ଆମେ କ'ଣ ପାଇଁ ଆସୁଛନ୍ତି, ଆମେ ଆମ ପ୍ରଫେସନ୍। ଆଉ ଗୋଟିଏ କଥା ହେଉଛି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ବହୁତ କିଛି ସୁବିଧା ମିଳେ, ଖାଇବା ମିଳେ, ରହିବା ମିଳେ, ଗାଡ଼ି ମିଳେ, ମେଡ଼ିସିନ୍ ମିଳେ, ଆଉ ବାକି ଜିନିଷଟା ତ ଆପଣ ଯଦି ଖୋଜିବେ ତାହେଲେ ପ୍ରଡ୍ୟୁସର୍ ବି ସେଟାକୁ ବି ଦେଇଦେଉଛି, ଆପଣ ବୁଝିପାରୁଥିବେ। ମୋତେ ଲାଗେନି, ଆକ୍ଟିଂ ତ ସିଏ ଯାହା ହେଲେ ବି ତ ଇଏ ମାନେ ଯାହା ତା'ର ପରଫର୍ମାନ୍ସ ସେଥିରେ ସେ କେବେ କମ୍ପ୍ରମାଇଜ୍ କରେନି, ବଟ୍ ସିଏ ଆଉ ଟିକେ ଅଧିକା ଜିନିଷ, ଆଉ କିଛି ଭଲ ଜିନିଷ କରିବାକୁ ସେ ସ୍କୋପ୍ ଦେଇନାହାନ୍ତି। ତାଙ୍କ ବ୍ୟବହାରରେ ମୁଁ ଅସନ୍ତୁଷ୍ଟ, ମୁଁ ତାଙ୍କ ସାଙ୍ଗରେ କେବେ ବି କାମ କରିବିନି, ପ୍ରଫେସନାଲି କେବେ ବି ନୁହଁ। ବାବୁସାନ ଗୋଟିଏ କଥା କହିଛି, ଭେରି ଗୁଡ୍, ଫାଣ୍ଟାଷ୍ଟିକ୍ ଆକ୍ଟର, ମାନେ ତାଙ୍କର ଆକ୍ଟିଂରେ ବହୁତ କିଛି ପରିବର୍ତ୍ତନ, ଓଡ଼ିଶା ଇଣ୍ଡଷ୍ଟ୍ରି ତାଙ୍କୁ ଡିପେଣ୍ଡ କରୁଥିଲା ବିଦ୍ୟାରାୟଣ ସିନେମାରେ, ସିଏ ହିଁ ଚାହିଁଲେ ଓଡ଼ିଆ ସିନେମାକୁ ଆଗକୁ ନେଇପାରିବ, କାହିଁକିନା ସିଏ ଗୋଟେ ସୁପରଷ୍ଟାର୍ଙ୍କର ପୁଅ। ଆଜିକା ଡେଟ୍ରେ ଯଦି ଆମେ ଦେଖିବା ଉତ୍ତମ ଭାଇଙ୍କର କେତେ ଅବଦାନ ଅଛି, କେତେ ବଡ଼ ବଡ଼ ହିଟ୍ ପିକ୍ଚର, ଆମେ ସେଥିପାଇଁ ଏକ୍ସପେକ୍ଟ କରୁଛୁ। ଆମେ ଅନ୍ୟ ପ୍ରଫେସନ୍ ଛାଡ଼ିକି ସିନେମା ଇଣ୍ଡଷ୍ଟ୍ରି କାହିଁକି ଆସୁଛୁ, ଯେ ଯିବୁ କିଛି ଭଲ କାମ କରିବୁ, ଭଲ ହିରୋ ନେବୁ, କାମ କରିବୁ।